ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର କ୍ଷୁଦ୍ର ଜଳସେଚନ ବିଭାଗର ସରକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସରକାରୀ ଯନ୍ତ୍ରୀ ହୃଦେଶ୍ୱର ବେହେରାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଭିଜିଲାନ୍ସ ପକ୍ଷରୁ ମଧ୍ୟ ଚାଲିଛି ଚଢ଼ାଉ। ଏକକାଳୀନ ଭାବେ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ତେବେ ଭୁବନେଶ୍ୱର ସ୍ଥିତ ଏକ ଫ୍ଲାଟ, ବାରିପଦା କନଭେଣ୍ଟ ରୋଡ଼ ସ୍ଥିତ ବାସଭବନ, କପ୍ତିପଦା ପୈତୃକ ଘର, ବାରିପଦା ସ୍ଥିତ କ୍ଷୁଦ୍ର ଜଳସେଚନ କାର୍ଯ୍ୟାଳୟ ସହ ବାଙ୍ଗିରପୋଷି ଚନ୍ଦନପୁର ସ୍ଥିତ ଶ୍ୱଶୁର ଘରେ ଏକକାଳୀନ ଭାବେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ ବାଲେଶ୍ୱର, ବାରିପଦା ଓ କେଉଁଝର ଭିଜିଲାନ୍ସ ଟିମ୍ ସାମିଲ ଅଛନ୍ତି। ତେବେ ଚଢ଼ାଉ ସମୟରେ ବହୁ ସମ୍ପତ୍ତି ଠାବ କରିବାର ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।